ଆପଣଙ୍କ ନାଁ କ'ଣ? ଅଜୟ କୁମାର ଦଳାଇ ଆଜ୍ଞା। କେଉଁଠୁ ଆସିଛନ୍ତି? ଯାଜପୁର ଜିଲ୍ଲା ଖପିରାବଦା ପଞ୍ଚାୟତ ଚକୁଆରୁ ସାର। ଯାଜପୁରରୁ ଆସିଛନ୍ତି ଆପଣ? ଯାଜପୁରିଆ ବନ୍ଧୁ ନୁହନ୍ତି ତ? ମହାପ୍ରଭୁ ଅନାଥର ବନ୍ଧୁ ଜଗତର ବନ୍ଧୁଙ୍କର ଯେଉଁ ଯାଜପୁରିଆ ବନ୍ଧୁ କଥା ଜାଣିଛନ୍ତି? ଆଜ୍ଞା ଆଜ୍ଞା ଆଜ୍ଞା। କିଏ ଯାଜପୁରିଆ ବନ୍ଧୁ? ବନ୍ଧୁ ମହାନ୍ତି। ବନ୍ଧୁ ମହାନ୍ତି ସେ ଯାଜପୁରର ନାଁ ରଖିଦେଇଛନ୍ତି ଏପର୍ଯ୍ୟନ୍ତ ବି ନାହିଁ। ଯାଜପୁରିଆ ବନ୍ଧୁ କହିଲେ ମହାପ୍ରଭୁ ସାଙ୍ଗେ ସାଙ୍ଗେ କାନ ପାତି ଶୁଣିଥାନ୍ତି ଯେ ଆରେ ମୋର ଯାଜପୁରିଆ ବନ୍ଧୁ ଆସିଛି ବୋଧେ। ଆପଣ ସେଇ ଯାଜପୁରିଆ ବନ୍ଧୁ ଆଜି ସେଇ ଭାବ ନେଇ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଆପଣଙ୍କ ନାଁ କ'ଣ? ଅଜୟ ସାର, ଅଜୟ ଦଳାଇଛି ଚକୁଆର। ଆଚ୍ଛା, ଜଗନ୍ନାଥଙ୍କର ଦର୍ଶନ ସରିଛି ଆଜି? ସରିଛି ସାର। ଆଜ୍ଞା, ମୁଁ ଫ୍ୟାମିଲି ନେଇକି ଆସିବି ବୋଲିକି ଥିଲା ସାର, ଫ୍ୟାମିଲି ଆସିନାହାନ୍ତି। ଗାଁର ସାଙ୍ଗ ପିଲା ପିଲାମାନେ ସବୁ ବାଳକ ଜୁଟିଲେ, ବସ୍ ଗୋଟେ କରିକି କହିଲେ ଆଉ ଯିବା ଭାଇ ଆସନ୍ତୁ। ଆଜ୍ଞା, ମୁଁ ଚାକିରି ଖଣ୍ଡେ ମୋତେ ପ୍ରଭୁ ଦେଇଛନ୍ତି ଜଗନ୍ନାଥ ସ୍ୱାମୀ। ମୁଁ ଖଣ୍ଡେ ରେଲୱେ ଚାକିରି ସାର୍ କରିଛି, ଆଉ ଆଉ ଅଳ୍ପ ସର ନେବି, ଅଳ୍ପ ସମୟ ଅଛି, ଆଉ 2-3 ମାସ ଅଛି ସାର୍। ଆଉ ମୋର ଫ୍ୟାମିଲିକୁ ନେଇକି ଆସିବାର ଥିଲା, ମୋର ଆସିବି ଏଠିକି ବୋଲିକି। ଆଉ ଆଗେ ପ୍ରଭୁଙ୍କର ଡୋରି ଲାଗିଲେ ଆଜ୍ଞା ମୁଁ ପଳେଇ ଆସିଲି। ଯା ହଉ, ଦୃଢ଼ ବିଶ୍ୱାସର ସହିତ କହୁଛନ୍ତି ମହାପ୍ରଭୁଙ୍କ ପାଇଁ ଆପଣ ଚାକିରିଟି ଖଣ୍ଡିଏ ପାଇଛନ୍ତି, ପୁଣି ରେଲୱେ ଡିପାର୍ଟମେଣ୍ଟରେ ପାଇଛନ୍ତି, କମ୍ ବଡ଼ କଥା ନୁହେଁ। ଆପଣ ମହାପ୍ରଭୁଙ୍କୁ କେତେ ଅନ୍ତର ଭିତରେ ଖୋଜନ୍ତି? କହି ହଉନି ଆଜ୍ଞା, ଏତେ କଥା ପଦା ପଦେ ତାଙ୍କ ଅନୁଭୂତି କ'ଣ କହିବି ପ୍ରଭୁ। ଆଜ୍ଞା, ପ୍ରଭୁର ପାଦେ ପାଦେ କି ଅନୁଭୂତି, ପାଦେ ପାଦେ ମୋ ଜୀବନ, ମୋର ସେ ଧନ, ମୋର ସବୁକିଛି ସାର। କେବେ ତା ବିନା ବଞ୍ଚିପାରିବେ? ବଞ୍ଚିପାରିବେନି ଆଜ୍ଞା। କେବେଠୁ ଏ ଭାବ ସୃଷ୍ଟି ହେଲା ଆପଣଙ୍କର? ସେ କହିବି କ'ଣ, ମୁଁ ଥରେ ଯାତ୍ରା ହେଉଥିଲା ଗୋଟେ ଜାଗାରେ, ହିଙ୍ଗୁଳାଙ୍କର ଯାତ୍ରା ମାଆଙ୍କର, ସେ ଯାତ୍ରା ଦେଖିବା ଉଦ୍ଦେଶ୍ୟରେ ମୁଁ ଡ୍ୟୁଟି ଯାଇଥିଲି। ଡ୍ୟୁଟିରୁ ଫେରିକି ମୁଁ ଭାବିଲି ଯାତ୍ରାଟି ଯିବି ଦେଖିବାକୁ ଆଜି ହିଙ୍ଗୁଳା ଯାତ୍ରା। ସାର୍ ଗୁଡ଼େଇ ବାଟ ଥିଲା ଏଇଠି, 20-30 କିଲୋମିଟର ବାଟ। ମୁଁ ସାଇକେଲରେ ସାର୍ ପଳେଇଲି, ସାଇକେଲରେ ଗଲା ଭିତରେ ବାଟରେ ଜଙ୍ଗଲ କିଛିଟା ଅଛି, ସେ ଜଙ୍ଗଲ ଭିତରେ କେହି ନିରାଶ ହେଇଗଲି। ସେତେବେଳକୁ 12 ରାତି ହେଇଗଲାଣି ଆଜ୍ଞା, 11-12 ରାତି ହେଲାଣି, ଲୋକ ସବୁ ଯାଇସାରିଲେଣି ଯାତ୍ରାକୁ, ଆଉ କେହି ନାହାନ୍ତି ବାଟରେ। ଏମିତି ଆସିଗଲା ମୋର ଭୟ, ଆଉ ମୁଁ ଭାବିଲି ଆଉ ଯାଇପାରିବିନି ଏପଟେ ଜଙ୍ଗଲ, ଆଗକୁ କିଛି ଲାଇଟ୍ ନାହିଁ କି କିଛି କେହି ନାହିଁ, ନିଛାଟିଆ ରାସ୍ତା। ମୁଁ ଏଇଠୁ ମନ ମନେ ଭାବିଲି, ଡାକିଲି କ'ଣ କରିବି ମୁଁ ଏଇଠୁ, ବୋଧେ ନିରାଶ ହେଇଯିବି ଯେମିତି ମୁର୍ଗୁଣୀ ସାର ଡାକିଥିଲା ପ୍ରଭୁଙ୍କୁ, ସେମିତି ମୁଁ ଡାକିଲି ପ୍ରଭୁ ଜଗନ୍ନାଥ ମୋତେ, ମୁଁ ଏଠୁ ମୋତେ ରକ୍ଷା କରନ୍ତୁ, ମୁଁ କେମିତି ଯିବି ସାର୍। କିଛି ବାଟ ସେମିତି ସାଇକେଲରେ ଯାଉଛି, ଗଲାପରେ ମୋତେ ଗୋଟେ ଆଲୋକ ଦେଖାଦେଲେ, ସେ ଆଲୋକ ମୋ ଦେହରେ ପୁରା, ଯେଉଁ ଅଧୈର୍ଯ୍ୟ ହୋଇଯାଇଥିଲି ପୁରା ନଥିଲା କିଛି, ସେଠୁ ମୁଁ ଧୈର୍ଯ୍ୟ ଆସିଗଲା। ଧୈର୍ଯ୍ୟ ଆସିଗଲା ପରେ ଧୀରେ ଧୀରେ ମାଆଙ୍କ କତିରେ, ମା ହେଙ୍ଗୁଳାଙ୍କ କତିରେ ଯାଇକି ପହଞ୍ଚିଲି ସାର୍। ସେଠୁ ପହଞ୍ଚିଲା ପରେ କ'ଣ କହିବି ପ୍ରଭୁ ନା ସାର୍, ପ୍ରଭୁଙ୍କର ମହିମା। ଏବେ ରିସେଣ୍ଟଲି ମୋ ଭାଇର କରୋନା ହେଇଥିଲା, ସାନ ଭାଇ, ମୁଁ ବ୍ୟସ୍ତବ୍ୟସ୍ତ ହେଇଗନି, ବ୍ୟସ୍ତବ୍ୟସ୍ତ ହେଇକି ଡାକିନି, ମୁଁ କହିନି ପ୍ରଭୁ ମୋର ତ ବାପା ନାହିଁ, ଆପଣ ହିଁ ମୋର ବାପା। ମୁଁ ଛୋଟବେଳୁ ମୋତେ ଛାଡ଼ିକି ଏ ପିଲାମାନଙ୍କୁ ଭାଇମାନଙ୍କୁ ଯାଇଛନ୍ତି, ଆଉ ସେମାନଙ୍କ ଦାୟିତ୍ୱ ଭଲ ମନ୍ଦ ଆପଣ ବୁଝୁଛନ୍ତି ମୋ ଦ୍ୱାରା। ମୁଁ ଅଧୈର୍ଯ୍ୟ ହେଇଯିବି ସାର୍, ମୋ ନା ପ୍ରଭୁ ମରିଯିବି, ମୋ ଭାଇକି ଏତେ ସିରିଏସ୍ରେ ମେଡ଼ିକାଲ ଯାଜପୁର ଟାଉନ୍ ମେଡ଼ିକାଲରେ ସାର୍ ଥିଲା। ଏଠୁ ପ୍ରଭୁଙ୍କୁ ଯାହା ହଉ ଜଗତର କରତା ଡାକ ଶୁଣିଲେ, ସେ ଆରୋଗ୍ୟ ହେଇକି ମୋ ସାନ ଭାଇ ଆସିଲେ। ପୁଅଟିଏ କେତେ କ'ଣ କହିବି ଆଜ୍ଞା, ପ୍ରଭୁର ଯେଉଁ ଅଦୃଶ୍ୟ ଦୃଶ୍ୟ ମାନେ କହିଲେ ସରିବନି, ମୁଁ ସରି କହିପାରୁନି ଆଉ ଅନ୍ତର ଭିତରେ ପ୍ରଭୁଙ୍କୁ। ଏତେ ଜୟ ଜଗନ୍ନାଥ ସ୍ୱାମୀ, ମୋ ପାଖେ ପାଖେ ଅଛନ୍ତି ପ୍ରଭୁ, ଚାଲୁ ଯାଉ ଯାଉ ମୋ ପାଖେ ପାଖେ ଅଛନ୍ତି। ମୁଁ ବିଶ୍ୱାସ କରିଥିଲି ମୁଁ ବୋଧେ ଆଜି ଯାଇପାରିବି କି ନାହିଁ ଠାକୁରଙ୍କ ପାଖକୁ ପ୍ରଭୁଙ୍କୁ। ସେଠୁ ପ୍ରଭୁଙ୍କ ଡୋରି ଏମିତି ଲାଗିଲା, ମୁଁ ସାରା ବାଧ୍ୟ ହେଇକି ପ୍ରଭୁ ମୋତେ ଡାକି ଆଣିଲେ। ପ୍ରଭୁ ଯେତେବେଳେ ଡାକି ଆଣିଛନ୍ତି, ପ୍ରଭୁ ଦର୍ଶନ ନିଶ୍ଚିତ ଦେବେ, କାରଣ ପ୍ରତିଟି ଭକ୍ତଙ୍କୁ ପ୍ରଭୁ ଡାକିଥାନ୍ତି। ଏ କ୍ଷେତ୍ରକୁ ଯିଏ ଆସେ ସେ ପ୍ରଭୁଙ୍କ ବିନା ଆସିପାରିନଥାଏ, ପ୍ରଭୁ ତା'ର ଭାବ ଡୋରିରେ ପ୍ରଭୁ ବାନ୍ଧି ଆଣିଥାନ୍ତି, ଏକଥା ନିରାଟ ସତ୍ୟ। ଯେତେବେଳେ ଆପଣ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି ନାହିଁ, ଯେତେବେଳେ ଜଙ୍ଗଲରେ ଯାଆନ୍ତୁ ଧୈର୍ଯ୍ୟହରା ହୁଅନ୍ତୁ, ଧୈର୍ଯ୍ୟ ବି ଦେଇଛନ୍ତି ସେ ହିଙ୍ଗୁଳାଙ୍କ ପୀଠକୁ ହେଉନା କାହିଁକି, ସିଏ ଗୋଟେ ମୁହୂର୍ତ୍ତ ଥିଲା ଆପଣଙ୍କର ସେଇ ଅନୁଭୂତି ଆପଣ ବଖାଣିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ସବୁଦିନ ଦେଖୁଛୁ ଆଜ୍ଞା ଜୟ ଜଗନ୍ନାଥ ଟିଭି, ମୁଁ ଏବେ ପ୍ରାୟ 2 ମାସ ହେଲା ସାର୍ ଚ୍ୟାନେଲ୍ ନେଇଆସୁଛୁ, ନେଇଆସିଲା ପରେ ଜଗନ୍ନାଥ ଟିଭି ଦେଖୁଛୁ ଆଜ୍ଞା। ଆଉ ଯେତେବେଳେ ଆରମ୍ଭ ହେବ ଆପଣଙ୍କର ପୂଜା ପଦ୍ଧତି ଟିଭିରେ, ସେତେବେଳେ ମୁଁ ସନ୍ଧ୍ୟାରେ ଡ୍ୟୁଟି ଫେରିକି ଆସିଲା ଭିତରେ ପ୍ରଭୁଙ୍କୁ ଟିକିଏ ଧୋଇ ଧୁଆ ହେଇକି ମୁଣ୍ଡିଆ ମାରିଦେବି, ସେ ଟିଭିକି ମୁଣ୍ଡିଆ ମାରେ ପ୍ରଭୁ ଜୟ ଜଗନ୍ନାଥ ସବୁ ପ୍ରଭୁ ପତିତ ପାବନଙ୍କୁ ମୁଣ୍ଡିଆ ମାରିକି ସାର୍ ଚାଲିଛି, ସେ ଈଶ୍ୱର ଚଲେଇଛି ସବୁ କିଛି କରିକି।
ଈଶ୍ୱର ହିଁ ଚଲାନ୍ତି, ଆମେ ନିମିତ୍ତ ମାତ୍ର, ଦୈବ ଦୌଡ଼ି ମଣିଷ ଗାଈ, ଜେଣିକି ଟାଣି ଶେଣିକି ଯାଇ, ଇଏ ହେଉଛି ନିରାଟ ସତ୍ୟ କଥା। ପ୍ରଭୁଙ୍କ ପ୍ରତି ସେମିତି ଭକ୍ତି ଥାଉ, ସେମିତି ଭାବ ଥାଉ, ଯାଜପୁରିଆ ବନ୍ଧୁ ହିସାବରେ ସେମିତି ମହାପ୍ରଭୁଙ୍କ ସହିତ ଭାବ ରଖିଥାନ୍ତୁ। ଜୟ ଜଗନ୍ନାଥ। ମୋର ପ୍ରଭୁଙ୍କୁ ଜଗନ୍ନାଥ ସ୍ୱାମୀଙ୍କୁ କୋଟି କୋଟି ନମସ୍କାର। ତାଙ୍କର ଯେତେ ଭକ୍ତ ସେମାନଙ୍କୁ କୋଟି କୋଟି ନମସ୍କାର। ଆଜ୍ଞା, ଚ୍ୟାନେଲ ଯେଉଁ ବାହାର କରିଛନ୍ତି ଆମର ନମିତା ମା ଆଉ ସୀତାରାମ ସାର୍, ତାଙ୍କୁ ଏଠି କୋଟି କୋଟି ନମସ୍କାର କରିକି ଦୀର୍ଘଜୀବୀ ହେଉ। ସମସ୍ତେ ଏମିତି ଦେଖିକି ଆରାମରେ ଶାନ୍ତିରେ, ମୋ ମା ବୁଢ଼ୀ ଲୋକ ଆଜ୍ଞା, ସେ ଆସିପାରୁନି, ସେ ଟିଭି କତିରେ ବସିକି ରହିଛି। ଏବେ ତାକୁ ଆଣିବି ବୋଲିକି ଯେମିତି ହେଉ ତାକୁ ନେଇକି ଆସିବି। ସେ ଦେଖିକି ବହୁତ ଖୁସି ହେଉଛି, ଯାହା ହେଉ କିଏ ଜିନିଷଟି ଆଗରୁ ନଥିଲା, ଏବେ କେମିତି ଆସୁଛି ଟିଭିରେ, ଆମେ ଜଗନ୍ନାଥଙ୍କୁ ଦେଖିପାରୁଛୁ, ସବୁ ଜିନିଷ ଦେଖିପାରୁଛୁ, ପତାକା ତୋଳା ଦେଖିପାରୁଛୁ, ଆଉ ସବୁ ଦ୍ୱାରପିଟା ଦେଖିପାରୁଛୁ, ସବୁ ସାର୍ ଦେଖୁଛନ୍ତି। ଆଉ ପ୍ରଭୁଙ୍କର ଦୟାରୁ ମୋତେ ଭଲରେ ରଖିଛନ୍ତି ସାର୍। ଆଉ ଗୋଟେ ଛୋଟିଆ ଅନୁଭୂତି କ'ଣ କହିବି, ମୁଁ ଚାକିରି କରିବା ଭିତରେ ବଡ଼ ସଂସାର ମୋର ଜଞ୍ଜାଳ, ବଡ଼ ଫ୍ୟାମିଲି ସାର୍, ପ୍ରଭୁ ମୋତେ ଦୟା କଲେ କ'ଣ, ମୁଁ ସମସ୍ତେ ଘରଦ୍ୱାର କଲେ ସାର୍, ମୁଁ ଖଣ୍ଡେ ଘର କରିପାରୁନଥିଲି। ମୋତେ ପ୍ରଭୁ ଜଣେ ମୋତେ ବତେଇଲେ, କହିଲେ ଗୋଟେ କଥା କର, ପ୍ରଭୁଙ୍କ ନାଁ ଧରିକି ତୁ ଖଣ୍ଡେ ପଥର ପକାଇଦେବୁ କି ଖାଲି। ଆଜ୍ଞା, ମୁଁ ଖଣ୍ଡେ ପଥର ପକାଇଦେଲି ଭଗବାନଙ୍କ ନାଁ ଧରିକି ପ୍ରଭୁ ଜଗନ୍ନାଥଙ୍କୁ। ତିନି ଚାରି ବର୍ଷ ଭିତରେ ଗୋଟେ ତାଲା କ'ଣ ଦୁଇ ତାଲା କରିଦେଲେ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ସେ ଜାଣିପାରନ୍ତି ଅନ୍ତର ଯାମୀ, ସବୁ ଅନ୍ତରରେ ଭାବୁ ଭାବୁ ସବୁ କଥା ସେ ଜାଣିପାରନ୍ତି ପ୍ରଭୁ। ବହୁତ ବହୁତ ଧନ୍ୟବାଦ। ସେମିତି ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଥାଉ। ଜୟ ଜଗନ୍ନାଥ।